ফোকাস অন নেশন প্রতিটি খবর আপনার পর্যন্ত ফোকাস অন নেশন মু রাধারানী নজর পকাইবা বলাঙ্গীর জেলা খবর উপরে। প্রবাসী ট্রেনে জন্ম নেলা পুত্র সন্তান। ବଲାଙ୍ଗୀରକୁ ଗତ 14 ତାରିଖରୁ ନିୟମିତ ସ୍ୱତନ୍ତ୍ର ପ୍ରବାସୀ ଟ୍ରେନ୍ ଆଗମନ ଜାରି ରହିଛି। ସମାନ ଭାବରେ ଗତକାଲି ମଧ୍ୟ ତେଲେଙ୍ଗାନାରୁ ବଲାଙ୍ଗୀର ଅଭିମୁଖେ ସନ୍ଧ୍ୟାରେ ପ୍ରବାସୀଙ୍କୁ ନେଇ ପହଞ୍ଚିଥିଲା ଟ୍ରେନ୍। କିନ୍ତୁ ସବୁଠୁ ବଡ଼ କଥା ହେଲା, ଉକ୍ତ ଟ୍ରେନ୍ରେ ହାଇଦ୍ରାବାଦରୁ ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ଅନ୍ତର୍ଗତ ପଖନାମୁଣ୍ଡା ଗ୍ରାମରେ ଏକ ଦମ୍ପତି ଆସୁଥିବା ବେଳେ ମହିଳା ଜଣକ ଟିଟିଳାଗଡ଼ ଓ ବଲାଙ୍ଗୀର ରେଳୱେ ଷ୍ଟେସନ୍ ମଧ୍ୟରେ ଟ୍ରେନ୍ରେ ହିଁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ଜଣାଯାଇଛି। ଉକ୍ତ ପରିବାର ବଲାଙ୍ଗୀର ରେଳ ଷ୍ଟେସନ୍ରେ ଅଲେଇବା ସହିତ ପ୍ରଶାସନ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀର ସ୍ଥିତ ଭୀମଭୋଇ କଲେଜ ଓ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମା ଓ ନବଜାତ ଶିଶୁପୁତ୍ରଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମା ଓ ନବଜାତ ଶିଶୁ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ହେଲେ ଉକ୍ତ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।